ବାଳଛଡ଼ା ରାନ୍ଧନ୍ତି କହେ ଆଣେ ନମ୍ବର ଆଣେ ଆଣେ ସେ କଥା କାମ ନୂଆବର୍ଷ କାମରେ କେତେ ଟଙ୍କା ମିଳିଯାଉଛି ନିଜେ ଜିମ୍ ହେଲେ ବାଜିବା ଦରକାର ଦେଖୁନୁ ଜିମ୍ ବି ଲାଗିଛି ଜିମ୍ ଆସିଛି ନା କେତେ କାମ କରିବ କହିବୁ ସକାଳ ମୁଁ ତ ମନ କଥା ବୁଝିପାରିବୁ ଏଇ ଯୋଉ ଗୋଟେ 2000 ଟଙ୍କା ଆଡମିସନ ପାଇଁ ସୁନା ପୁଅଟା କିନ୍ତୁ ବୋଉ ମତେ ଆଜି ପିଡ଼ିଲା फाटिला तो तेज भांगिला ना ये कौन पट्टा फाड़ दे मुझे कौन खाओ दिल्ली दिल्ली कौन खाओ जी आज खाओ चला ये कट्टा मारी ना नहीं आओ वो देखा गया Thank you.